ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚିତଉ ପିଠା ବନେଇବି, ମିନି ଚିତଉ ପିଠା, ଯେଉଁଟାକି ସିଝା ଚିତଉ ପିଠା। ଆମେ ସବୁବେଳେ କଢ଼େଇରେ ଗୋଟି ଗୋଟି କରି ଆମେ ଚିତଉ ପିଠା ବନାଉ, କିନ୍ତୁ ମୁଁ ଆଜି ଏକା ସାଙ୍ଗରେ 21ଟା ଚିତଉ ପିଠା ବାହାରିବ, ଆଉ ବହୁତ ସ୍ପଞ୍ଜି, ବହୁତ ଟେଷ୍ଟି ଚିତଉ ପିଠାଠୁ। ଆହୁରି ଚିତଉ ପିଠା ଯେଉଁ ବନାଉ ତା'ଠାରୁ ମଧ୍ୟ ମିନି ଚିତଉ ପିଠାଟା ବହୁତ ଟେଷ୍ଟି, ଅତି ସହଜରେ ଅତି କମ୍ ସମୟରେ ବନିଯିବ। ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ସେ ମୁଁ କପ୍ରେ 2 କପ୍ ଚାଉଳ ନେଇଛି, 2 କପ୍ ଅରୁଆ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇ ଘୋଡ଼େଇ ନେଲି। ଆଉ ଗୋଟେ ନଡ଼ିଆ, ମିଡ଼ିୟମ୍ ସାଇଜ୍ର ଗୋଟିଏ ନଡ଼ିଆ, 2 କପ୍ ଚାଉଳରେ ଗୋଟେ ନଡ଼ିଆ। ଦେଖନ୍ତୁ, ତାକୁ ମୁଁ ରାତି ସାରା ବତୁରେଇ ଦେଇଥିଲି, ଚାଉଳ ବତୁରିଗଲା, ଆଉ ନଡ଼ିଆ ଭାଙ୍ଗି କୋରି ଆଣିଲି। ନଡ଼ିଆ କୋରା ଆଉ ଚାଉଳ ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଗ୍ରାଇଣ୍ଡର୍ରେ ଦେଇଦେଲି। ଏ ପିଠାଟା ବହୁତ ସଫ୍ଟ ଲାଗିବ, ଆଉ ଅତି ଅଳ୍ପ ସମୟ ଭିତରେ ହୋଇଯିବ, ଆଉ ବେଶୀ ପରିଶ୍ରମ ମଧ୍ୟ ଲାଗିବନି, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ପ୍ରଥମ ଥର ପାଇଁ ଏହିପରି ଥରେ ବନେଇ ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ପିଠାଟେ, ଆଉ ବହୁତ ଭଲ ଲାଗୁଛି। ତା'ପରେ ଦେଖନ୍ତୁ, ତା'ପରେ ମୁଁ ତାକୁ ଗ୍ରାଇଣ୍ଡର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟା ବ୍ୟାଟର୍ଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଦେଖନ୍ତୁ ଆମର ବ୍ୟାଟର୍ଟା କିପରି ଭାବରେ ହେଲା। ଏହିପରି ଭାବରେ ମୁଁ ତାକୁ ଗୋଟେ ବାଉଲ୍କୁ ବାହାର କରି ଆଣିବି। ସବୁତକ ବିରି ଆଉ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ତାକୁ ମୁଁ ରାତି ସାରା ତାକୁ ଘୋଡ଼େଇ ରଖିଦେଲି, ରାତି ସାରା ସେମିତି ରହିଲା। ତାପରେ ମୁଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେଲି। ସକାଳୁ ମୁଁ ସେଥିରେ ଦେଖନ୍ତୁ ପକେଇଲି ଖାଇବା ସୋଡ଼ା 1/2 ଚାମଚ, ଆଉ ଲୁଣ ସ୍ୱାଦ ମୁତାବକ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଏ ପିଠାଟା ଆପଣମାନେ ନିଶ୍ଚୟ ଥରେ କରନ୍ତୁ, ମୋର ଆଶା ସମସ୍ତଙ୍କୁ ପସନ୍ଦ ଆସିବ, କାରଣ ଏଇଟା ବହୁତ ଟେଷ୍ଟି ପିଠାଟା। ଦେଖନ୍ତୁ, ଚିତଉ ପିଠା ତ ଆପଣମାନେ ଘରେ ସବୁବେଳେ ବନାଉଛନ୍ତି, କିନ୍ତୁ ଏହିପରି ଥରେ ଚିତଉ ପିଠା, ମିନି ଚିତଉ ପିଠା ବନାନ୍ତୁ, ଆପଣ ବେଶୀ ପରିଶ୍ରମ ମଧ୍ୟ ଲାଗିବନି, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ଯେମିତିକି ସୋଡ଼ା ଆଉ ଲୁଣ ସବୁ ଜାଗାରେ ରହିବ। ତା'ପରେ ମୁଁ ଦେଖନ୍ତୁ ଇଟିଲି ଛାଞ୍ଜ ନେଇଛି, ଇଟିଲି ଛାଞ୍ଜରେ ଆମେ ସିଝେଇକି ବନେଇବା। ଏଇଟା ଆପଣ କଢ଼େଇରେ ବନେଇ ହେଉଛି, କିନ୍ତୁ ଏଇଟା ଆମେ ଡାଇରେକ୍ଟ ସିଝେଇକି ବନେଇବା। ତା ଟେଷ୍ଟ ମଧ୍ୟ ଯେଉଁ କଢ଼େଇରେ ବନେଇବା ଟେଷ୍ଟରୁ ଆହୁରି ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ତେଲ, ରିଫାଇନ୍ ତେଲ ଦେଇଦେଲି, ତାକୁ ଗୋଟେ ବାଇଗଣ ଡେମ୍ଫରେ ଗ୍ରୀସ୍ କରିନେଲି। ତା'ପରେ ସବୁତକ ପିଠାକୁ ମୁଁ ଏଇଭଳିଆ ଛାଞ୍ଚରେ ଦେଇଦେଲି। ଏକା ସାଙ୍ଗରେ ଆମର 21ଟା ପିଠା ବାହାରିଯିବ, ଆଉ ହୋଲ୍ ଫ୍ୟାମିଲି ପାଇଁ ଏକା ଥରକରେ ଆମର ହୋଇଯିବ, ଅଧିକା ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଗକୁ ଚିତଉ ମାସ ଆସୁଛି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଏହିପରି ମିନି ଚିତଉ ପିଠା ଖାଇବାକୁ ବହୁତ ହି ଭଲ, ପିଲାମାନେ ଦେଖି ବହୁତ ବି ଖୁସି ହେଉଛନ୍ତି। ଇଟିଲି ଟାଇପ୍ର ଦେଖାହେଉଛି, କିନ୍ତୁ ଏଇଟା ହେଉଛି ଚିତଉ, ସିଝା ଚିତଉ। ଦେଖନ୍ତୁ, ତା'ପରେ ଦେଖନ୍ତୁ ଇଟିଲି ଛାଞ୍ଚରେ ପାଣି ମୁଁ ଦେଇଦେଲି, ଗରମ ହୋଇଗଲା ପାଣି, ଯେମିତି ଆମେ ଇଟିଲି ବନାଉ ସେଇ ଟାଇପ୍ର ଆମେ ଏଇଟାକୁ ବନେଇବା। ଦେଖନ୍ତୁ, ସବୁତକ ଥୋଇଦେଲି, ସବୁତକ ଛାଞ୍ଚ, 3ଟା ଛାଞ୍ଚ, 21ଟା ପିଠା ଏକା ସାଙ୍ଗରେ ହେବ, ସେଥିପାଇଁ ଛାଞ୍ଚ ସବୁ ଥୋଇଦେଲି, ତାକୁ ଘୋଡ଼େଇଦେଲି। ପୁରା 20ରୁ 25 ମିନିଟ୍, 25-30 ମିନିଟ୍ ଘୋଡ଼େଇଦେଲି। ତା'ପରେ ଯେମିତି 25-30 ମିନିଟ୍ ପରେ ଦେଖିଲା ବେଳକୁ, ଦେଖନ୍ତୁ ଆମର ଚାମଚର ପଛପଟେ ମୁଁ ତାକୁ ଦେଖୁଛି, ଟିକିଏ ବି ଲାଗୁନି, ମାନେ ଆମର ହୋଇଗଲାଣି ପିଠାଟି। ତାକୁ ଟିକିଏ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା କରିସାରିଲି, ଦେଖନ୍ତୁ ମୁଁ ଚାମଚରେ ଏହିପରି ଭାବରେ ତାକୁ ମୁଁ କାଢ଼ି ଆଣିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହୋଇଛି, କେଉଁଠି ବି ଟିକିଏ ବି, ଦେଖନ୍ତୁ ଆମର ଛାଞ୍ଚ ଦେଖନ୍ତୁ ପୁରାପୁରି ଭାବରେ ପରିଷ୍କାର, ଆଉ ପିଠାଟି ପୁରା ଜାଲି ଜାଲି ହୋଇ ବହୁତ ସଫ୍ଟ ହୋଇଛି, ଏତେ ନରମ। ଆପଣ ଚିତଉ ପିଠା ଯେଉଁ କଢ଼େଇରେ ବନାଉଛନ୍ତି ତା'ଠାରୁ ମଧ୍ୟ ବହୁତ ନରମ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ପିଠାଟି, ପୁରା ଗୋଟେ ସାଇଜ୍ର 21ଟି ପିଠା ବାହାରିବ, ଆଉ ଖାଇବାକୁ ବହୁତ ଭଲ ଲାଗିବ। ସବୁତକ ପିଠାକୁ ମୁଁ ଏହିପରି ଭାବରେ ସବୁ ବାହାର କରିନେଲି। ଛାଞ୍ଚକୁ ଦେଖନ୍ତୁ, ଛାଞ୍ଚରେ ଟିକିଏ ବି କିଛି ଲାଗୁନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତା'ପରେ ମୁଁ ସବୁତକ ପିଠା ଏହିପରି ଭାବରେ କାଢ଼ିନେଲି। ଏ ପିଠାଟା ତରକାରୀ ସାଙ୍ଗରେ ଖାଇଲେ ଭଲ ଲାଗିବ, କିନ୍ତୁ ତା'ଠାରୁ ବେଶୀ ଭଲ ଲାଗିବ କ୍ଷୀରରେ। ଆମେ କ୍ଷୀରକୁ ଗରମ କରିକି ମୁଁ ନେଇଆସିଲି କ୍ଷୀର, ତା'ଦେହରେ ମୁଁ କିଛି ଚିନି ଆଉ କିଛି ଅମୁଲ ଦେଇଦେବି। ଦେଖନ୍ତୁ, ଚିନି 1 ଚାମଚ ଦେଇଦେଲି, ଆଉ ଅମୁଲ ଆପଣଙ୍କ ଟେଷ୍ଟ ମୁତାବକ ଆପଣମାନେ ମିଠା ଦେଇପାରିବେ। ଦେଖନ୍ତୁ, ମୁଁ ଚିନି ଆଉ ଅମୁଲକୁ ଦେଇ
ଖାଦ୍ୟ ପିଠା ଦେଇ ବୁଡ଼େଇ ପିଲାମାନଙ୍କୁ ଦେଉଛି। ପିଲାମାନେ ବହୁତ ଖୁସିରେ ଏ ପିଠାଟିକୁ ଖାଉଛନ୍ତି। ଦେଖନ୍ତୁ ଏପରି ଭାବରେ ମୁଁ ଗୋଳେଇ ନେଲି। ଦେଖନ୍ତୁ ଗୋଟେ ଗିନାରେ କ୍ଷୀର ଦେଇଦେଲି, କ୍ଷୀରରେ ଅମୁଲ ଆଉ ଚିନି ଦେଇଦେଲି, ତା ଦେହରେ ପିଠାଟା ଦେଇଦେଲେ ଯେତିକି ସଫ୍ଟ ହେଇଛି କ୍ଷୀରରେ ବୁଡ଼ିଲେ ତାଠୁ ଡବଲ ସଫ୍ଟ ହେଇଯିବ, ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଏଇ ଚିତଉ ଅମାବାସ୍ୟାରେ ଏହିପରି ଥରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଏହିପରି